ଦେଖନ୍ତୁ କଂଗ୍ରେସ ଦଳ ତରଫରୁ କେନ୍ଦ୍ର ସରକାରଙ୍କର ଉଦ୍ଦେଶ୍ୟରେ ଯେଉଁ 10ଟି ପ୍ରଶ୍ନ ପଚରାଯାଇଛି କଂଗ୍ରେସ ଦଳର ନେତା ପଞ୍ଚରଣ ବାବୁଙ୍କୁ ମୁଁ ପଚାରିବାକୁ ଚାହୁଁଛି ଯେ ଓଡ଼ିଶାରେ ଯିଏ ବିଜୁ ଜନତା ଦଳର ସରକାର ଅଛି ଯଦି 5ଟି ପ୍ରଶ୍ନ ଓଡ଼ିଶା ସରକାରକୁ ଏବଂ 5ଟି ପ୍ରଶ୍ନ କେନ୍ଦ୍ର ସରକାରକୁ ପଚାରିଥିଲେ ଭଲ ହୋଇଥାନ୍ତା। ବିଜୁ ଜନତା ଦଳର ବି ଟିମ୍ ହୋଇଥିବା କାରଣରୁ କେବଳ କେନ୍ଦ୍ର ସରକାରକୁ ନରେନ୍ଦ୍ର ମୋଦିଙ୍କ ବିରୁଦ୍ଧରେ ଜନମତ ତିଆରି କରିବା ପାଇଁ ଏ ପ୍ରଶ୍ନ ଉଦ୍ଦିଷ୍ଟ, କିନ୍ତୁ କଂଗ୍ରେସ ଦଳର ପ୍ରଶ୍ନର କୌଣସି ପ୍ରକାର ଯଥାର୍ଥତା ନାହିଁ, ଲୋକେ ଗ୍ରହଣ ମଧ୍ୟ କରୁନାହାନ୍ତି କଂଗ୍ରେସ ଦଳକୁ। ମୁଁ ତ ପଚାରିବାକୁ ଚାହିଁବି କଂଗ୍ରେସ ଦଳର ନେତାମାନଙ୍କୁ ଯେ ଯେଉଁ କୁମ୍ଭମେଳା ପ୍ରସଙ୍ଗରେ ସେମାନେ କଥା କହୁଛନ୍ତି, କୁମ୍ଭମେଳା ପ୍ରସଙ୍ଗରେ ଯେ କୁମ୍ଭମେଳା କରୋନା ବାହକ ତିଆରି କଲା, ତା ପୂର୍ବରୁ ତ ଆପଣଙ୍କର ଆରମ୍ଭ ହେଲା ମହାରାଷ୍ଟ୍ରରୁ, ସେଇଠି ତ କଂଗ୍ରେସ ବ୍ୟାଣ୍ଡ ସରକାର ଚାଲିଛି। ମହାରାଷ୍ଟ୍ର ସରକାରରେ କାହିଁକି ଆରମ୍ଭ ହେଲା ଏତେ ବ୍ୟାପକ ସଂଖ୍ୟାରେ? ମହାରାଷ୍ଟ୍ର ସରକାରକୁ ତ ପ୍ରଶ୍ନ ପଚାରିଲେନି। ଏଠି ଦିଲ୍ଲୀରେ ବ୍ୟାପକ ମାତ୍ରାରେ ବଢ଼ିଲା, ଦିଲ୍ଲୀ ସରକାରକୁ ତ ପ୍ରଶ୍ନ ପଚରାଗଲା ନାହିଁ। ଛତିଶଗଡ଼ରେ ଯେତେବେଳେ ଆପଣଙ୍କର କ୍ରିକେଟ ଟୁର୍ଣ୍ଣାମେଣ୍ଟ କଲେ ଏବଂ ସାରା ପଶ୍ଚିମ ଓଡ଼ିଶାର ଲୋକେ ସେ କ୍ରିକେଟ ଟୁର୍ଣ୍ଣାମେଣ୍ଟକୁ ଦେଖିବାକୁ ଗଲେ, ଯେତେବେଳେ ମହାରାଷ୍ଟ୍ର ଦିଲ୍ଲୀରେ କରୋନା ବଢ଼ି ଚାଲିଥିଲା, କରୋନା କଟକଣା ଆରମ୍ଭ ହେଉଥିଲା ଏବଂ ଛତିଶଗଡ଼ରୁ କରୋନାର ପ୍ରଭାବ ବିସ୍ତାର କରିକି ପଶ୍ଚିମାଞ୍ଚଳ ରାଜ୍ୟ ମାନଙ୍କରେ, ଓଡ଼ିଶାର ପଶ୍ଚିମାଞ୍ଚଳ ରାଜ୍ୟରେ ବ୍ୟାପକ ମାତ୍ରାରେ କରୋନା ବଢ଼ିଗଲା, କାହିଁ ଛତିଶଗଡ଼ ସରକାରକୁ ତ କଂଗ୍ରେସର ନେତା ପ୍ରଶ୍ନ ପଚାରିଲେ ନାହିଁ? ଏବଂ ନରେନ୍ଦ୍ର ମୋଦି ଯେ ନିରବଚ୍ଛିନ୍ନ ଭାବେ ଦେଶର ପ୍ରଧାନମନ୍ତ୍ରୀ, ଦେଶର ଲୋକଙ୍କ ପାଇଁ କାମ କରୁଛନ୍ତି ଅହର, ଅକ୍ସିଜେନ୍ କିଭଳି ସବୁ ରାଜ୍ୟକୁ, କେଉଁ ରାଜ୍ୟର କେତେ ଆବଶ୍ୟକତା ଅଛି ତାର ସମୀକ୍ଷା କରିସାରିଛନ୍ତି, କେତେ ଉତ୍ପାଦନ ହେଉଛି, କେଉଁ ରାଜ୍ୟକୁ କେତେ ଅକ୍ସିଜେନ୍ ପହଞ୍ଚିବ, କେଉଁ ବାଟରେ ପହଞ୍ଚିବ, ତାର ତର୍ଜମା ସମୀକ୍ଷା ଲଗାତାର ଚାଲିଛି। କୋଭିଡ୍ ଟୀକା ମୁକ୍ତ କରିଦେବେ, କହିଲେ ଯେ 18 ବର୍ଷରୁ ସମସ୍ତଙ୍କୁ କୋଭିଡ୍ ଟୀକା ଦିଆଯିବ ଏବଂ ଯେଉଁ ରାଜ୍ୟମାନେ ଦାବି କରୁଥିଲେ ସେ ରାଜ୍ୟମାନଙ୍କର ଦାବି ହିସାବରେ ଖୋଲା ବଜାରରେ ଏବେ କରୋନା ଟୀକା ଉପଲବ୍ଧ ହେଉଛି। ରାଜ୍ୟ ସରକାରମାନେ ଚାହିଁଲେ 50 ଭାଗ କରୋନା ଟୀକା କିଣିକି ତାଙ୍କ ରାଜ୍ୟରେ ଦେଇପାରିବେ। ବିହାର ରାଜ୍ୟ ମୁକ୍ତରେ କରୋନା ଟୀକା ଦେବା ଘୋଷଣା କରିସାରିଲାଣି ଏବଂ ନରେନ୍ଦ୍ର ମୋଦିଙ୍କର ସରକାର, କେନ୍ଦ୍ର ସରକାର, NDA ସରକାର କରୋନା ମହାମାରୀ ସମୟରେ ସଠିକ୍ ହିସାବରେ ଦେଶ କିଭଳି ସୁରକ୍ଷିତ ରହିବ, ଏ ଦେଶର ଲୋକେ କିଭଳି ସୁରକ୍ଷିତ ରହିବେ ସେ ଦିଗରେ ଚିନ୍ତା କରୁଛି। କଂଗ୍ରେସ ଦଳର ରାଜ୍ୟର ଯେଭଳି ଅବସ୍ଥା କରୋନାରେ ହେଇଛି, ସେ ରାଜ୍ୟ ସରକାରଙ୍କୁ ସେ ପରାମର୍ଶ ଦେଲେ କଂଗ୍ରେସ ଦଳର ନେତାମାନେ ଉଚିତ ହେବ। ନରେନ୍ଦ୍ର ମୋଦିଙ୍କୁ ପରାମର୍ଶ ଦେବାର କୌଣସି ଔଚିତ୍ୟତା କଂଗ୍ରେସ ଦଳର ନେତାମାନଙ୍କ ପାଖରେ ନାହିଁ।